ନମସ୍କାର ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ଆଉ ମୋ ପୁଅ ତ ଅଲ୍ ଟାଇମ୍ ଫେଭରେଟ୍ ରୋଲ୍ ଜାଣିଥିବେ। ଆଉ ଏଠି ରୋଲ୍ ବନେଇଦେଲି, ସ୍ୱାମୀଙ୍କର 2ଟା, ମୋର 2ଟା, ମୋ ପୁଅର 2ଟା। ଫାଷ୍ଟ ତ ତାଙ୍କୁ ବନେଇକି ଦେଇଦେଲି ଖାଇବା ପାଇଁ, ମୁଁ ପଳେଇଲି ଗାଧେଇବା ପାଇଁ। ଏଠି ମୋ ପୁଅ ଶୋଇଛି, ଛୁଆ ପୁଅ। ମୁଁ ଗାଧେଇ ପାଧେଇ ଆସିକି ମୁଁ ବି ନିଜେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ମୋର 2ଟା ରୋଲ୍ କରିଦେଇଥିଲି, ମୁଁ ଏଠି ଖାଇଦେଲି। ଆଉ ଏଇଟା ଅଟାରେ ମୁଁ ବନାଏ, ମଇଦାରେ ବନାଏ ନା, ଯେହେତୁ ହେଲ୍ଦି ନୁହଁ ମଇଦା। ମୁଁ ଅଟାରେ ହିଁ ସବୁବେଳେ ବନାଏ। ସଣ୍ଡେକୁ ସଣ୍ଡେ ଆମର ବନା ହୁଏ ରୋଲ୍। ଆଉ ଏଠି ରୋଲ୍ ଖାଇଦେଇକି ସ୍ୱାମୀ ଆଣିଥିବା ପରିବାକୁ ସବୁ ବାଗେଇଦେଲି। ଯେହେତୁ ସଣ୍ଡେରେ ଟିକେ ଟାଇମ୍ ଥାଏ, ସଣ୍ଡେ ସବୁ ସଉଦା ପରିବା ଆମର ପଳେଇ ଆସେ, ପରିବା ଏକାଥର ଗୋଟେ ସପ୍ତାହ ପାଇଁ। ପରିବା ଏଠି ସବୁ ବାଗେଇ ବୁଗେଇ ଫ୍ରିଜରେ ରଖିଦେଲି। ରଖିଲା ପରେ ମୁଁ ପଳେଇ ଆସିଲି, ରୋଷେଇବାସରେ ଲାଗି ପଡ଼ିଥିଲି। ଆଉ ରୋଷେଇର କିଛି ଭିଡ଼ିଓ ଆଣିନଥିଲି। ଚିଙ୍ଗୁଡ଼ି ଆଳୁ ତରକାରୀ, ଏଠି ମୋ ପୁଅର ଚିକେନ୍ ତରକାରୀ ଆଉ ଆମ୍ବ, ଏମିତି ଖରାବେଳ ଖାଇବା ଆମେ ଖାଇଦେଲୁ। ଆଉ ଚିଙ୍ଗୁଡ଼ି ତ ବହୁତ ଟେଷ୍ଟି ହେଇଥିଲା ଆଉ କଲର୍ ବି ମସ୍ତ ଦେଖାଯାଇଥିଲା। ଚିକେନ୍ ବି ବହୁତ ବଢ଼ିଆ ହେଇଥିଲା। ଏଠି ଖାଇଦେଇକି 4ଟା ବେଳେ ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। ମୋ ପୁଅ ଯେହେତୁ ସଣ୍ଡେ ଅଛି, ତାର ମେନ୍ ହେଲା ତାର ପାର୍କ। ସଣ୍ଡେ ଅଛି ମାନେ ପାର୍କରେ ହିଁ ବୁଲିବେ। ତାଙ୍କୁ ଟିକେ ନେଇ ଆସିଲୁ, ତାଙ୍କ ମନ ବି ପିଲାମାନଙ୍କୁ ଖୁସି ହେବ। ତାଙ୍କୁ ବୁଲେଇ ବାଲେଇକି ନେଇ ଆସିଲୁ, ଏଠି ବୁଲେଇ ଦେଲୁ। ବୁଲେଇଲା ପରେ ଆମେ ପଳେଇ ଆସିଲୁ, ଟିକେ ମାର୍କେଟିଂ କାମ ଥିଲା। ମାର୍କେଟିଂରୁ ସ୍ୱାମୀ ତାଙ୍କ ଡ୍ରେସ୍ ଦେଖୁଥିଲେ, ଡ୍ରେସ୍ ଦେଖିକି ସପିଂ କରିକି ପଳେଇ ଆସିଲୁ। ରାତି ଖାଇବାରେ ସେଦିନ ଜିନିଷ ଯାହା ଥିଲା ଖାଇଦେଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, bye bye, good night, bye bye.